ଭର୍ତ୍ତୃହରି ମହତାବ ଟାର୍ଗେଟ୍। ଭର୍ତ୍ତୃହରିଙ୍କ ନିଶାନାରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଗୃହ ବିଭାଗ। ଗୃହ ବିଭାଗକୁ ପ୍ରଶ୍ନ ବାଡ଼ରେ ଘାଇଲା କରିଛନ୍ତି ଭର୍ତ୍ତୃହରି। କମିଶନରେଟ୍ ପୋଲିସକୁ ଆର୍ଟିକେଲ ମାଧ୍ୟମରେ ଧୋଇଦେଲେ ବିଜେଡିର ଏହି ବରିଷ୍ଠ ନେତା। ଆଉ ଆର୍ଟିକେଲ ଲେଖି କମିଶନରେଟ୍ ପୋଲିସର କାର୍ଯ୍ୟକୁ କରିଲେ ନାପସନ୍ଦ। ଉଚ୍ଚାରଣ ଓ ଆଚରଣ ମାର୍ଜିତ ହେବା ଶୀର୍ଷକ ସମ୍ପାଦକୀୟରେ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପୋଲିସ ଗୁଳି କରି ହତ୍ୟା କରିବା ଘଟଣାରେ ବିଜେପିର ଯୁବମୋର୍ଚ୍ଚା ଆନ୍ଦୋଳନ କରିବା ସମୟରେ ପୋଲିସ ଯେପରି ଆକ୍ରମଣ କଲା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭର୍ତ୍ତୃହରି। ଆଉ ପରୋକ୍ଷରେ ପୋଲିସର ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ନଜର ପକାନ୍ତୁ ଏହି ଆର୍ଟିକେଲ ଉପରେ, ଏଥିରେ ସିଧା ସିଧା ପୋଲିସ କମିଶନରଙ୍କ ଠାରୁ ଉତ୍ତର ଚାହିଁଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି ଉଲ୍ଲେଖ କରିଛନ୍ତି ଯେଉଁ ସାଧା ପୋଷାକଧାରୀ ପୋଲିସ ବିଜେପିର ମହିଳା କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି ସେମାନେ କିଏ, ଏହାର ସ୍ପଷ୍ଟୀକରଣ ପୋଲିସ କମିଶନର ଦେବାର ଆବଶ୍ୟକତା ରହିଥିବା କଥା କହିଛନ୍ତି ଭର୍ତ୍ତୃହରି। ଆଉ ଭର୍ତ୍ତୃହରିଙ୍କ ଏହି ସମ୍ପାଦକୀୟ ଲେଖାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ଛଡ଼, ସିଧା ସିଧା କାଠଗଡ଼ାକୁ ଆସିଛି ରାଜ୍ୟ ପୋଲିସ ବିଭାଗ। ଆଉ ବିରୋଧୀଙ୍କ ଦ୍ୱାରା ସମାଲୋଚନାର ଶିକାର ହେଉଥିବା ପୋଲିସ ଏବେ ଖୋଦ ଶାସକ ଦଳର ବିଧାୟକଙ୍କ ଦ୍ୱାରା ମଧ୍ୟ ହୋଇଛନ୍ତି ସମାଲୋଚନାର ଶିକାର। ଭର୍ତ୍ତୃହରି ପ୍ରଶ୍ନ କରିଛନ୍ତି ବିରୋଧୀ ବିଜେପି ଯୁବମୋର୍ଚ୍ଚା କର୍ମୀ ଆନ୍ଦୋଳନ ବେଳେ ଯେଉଁମାନେ ସାଧା ପୋଷାକରେ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଚିହ୍ନଟ କଲାଣି କି? ଏହି ସାଧା ପୋଷାକ ଧରି ପୋଲିସକୁ ଭିଡ଼ ନିୟନ୍ତ୍ରଣ ପାଇଁ କିଏ ମୁତୟନ କରିଥିଲା? ସାଧା ପୋଷାକରେ ମୁତୟନ ପାଇଁ ପୋଲିସ ମାନୁଆଲରେ ବ୍ୟବସ୍ଥା ଅଛି କି? ଯଦି ସେମାନେ ପୋଲିସ ନୁହନ୍ତି ସେମାନଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କେବଳ ଭର୍ତ୍ତୃହରି ମହତାବ ଏହି ପ୍ରଶ୍ନ ଉଠାଇନାହାନ୍ତି, ବରଂ ବିଗତ ଦିନରେ ଖୋଦ ବିଜୁ ପଟ୍ଟନାୟକଙ୍କ ଉପସ୍ଥିତିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୁଣ୍ଡ ଫାଟିବା କଥା ଉଲ୍ଲେଖ କରିଛନ୍ତି। ଆଉ ଏବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଚାଲିଥିବା ବେଳେ ପୋଲିସ କେମିତି ନିର୍ଦ୍ଦୟ ଭାବେ ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ କରୁଛି, ଆଉ ଏଥିରେ ଏହି ସାଧା ପୋଷାକ ଧରି ପୋଲିସଙ୍କ ଭୂମିକାକୁ ମଧ୍ୟ ଟିକେ ଦେଖନ୍ତୁ। ଏଠି ପ୍ରଶ୍ନ, ଗଣତନ୍ତ୍ରରେ ବିରୋଧ କରିବା ବିରୋଧୀଙ୍କର ହକ୍ ଥିବା ବେଳେ ତାଙ୍କ ଉପରେ ଏପରି ଆକ୍ରମଣ କାହିଁକି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।